ଫସଲ ଉପରେ ଅମ୍ଫନ ମାଡ଼, ବର୍ଷା ସାଙ୍ଗକୁ ପବନ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ସବୁ ପ୍ରକାର ଫସଲ। ମୁଗ, ବିରି ହେଉ କି ପନିପରିବା, ଉଜୁଡ଼ି ଯାଇଛି ସବୁକିଛି। ଚିନ୍ତାରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଚାଷୀକୁଳ। ବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ଖରିଫ ଫସଲ କ୍ଷତିଗ୍ରସ୍ତ। ମୁଗ, ବିରି ସହ ପନିପରିବା ଚାଷ ନଷ୍ଟ। କେନ୍ଦ୍ରାପଡ଼ା, ମାର୍ଶାଘାଇ, ଗରଦପୁର, ଆଳି, ପଟାମୁଣ୍ଡାଇ ଅଞ୍ଚଳରେ ବ୍ୟାପକ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ସାଙ୍ଗକୁ ପବନ ମାଡ଼ରେ ଗଛ ସବୁ ପଚିଯାଇଛି। ଡେରାବିଶ ବ୍ଲକରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିରି ଓ ମୁଗ ଚାଷ। ଜମିରେ ଏବେ ବି ଜମି ରହିଛି ବର୍ଷା ପାଣି। ମୁଗ, ବିରି ସବୁ ପଚିଗଲାଣି। ସମବାୟ ସମିତିରୁ ଋଣ ଆଣି ଅଧିକ ଦାମରେ ବିହନ କିଣିଥିଲେ ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫସଲ କରିଥିଲେ। ଅମଳ ବେଳକୁ ଅମ୍ଫନ ସାଧିଲା ଦାଉ। ଆଉ ଥରେ ଚାଷ ତ କରିହେବନି, କେମିତି ଧାର କରଜ ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀକୂଳ। ପ୍ରଶାସନ କହିଛି କ୍ଷତି ଆକଳନ ପରେ ସରକାରଙ୍କ ଗାଇଡଲାଇନ ଆଧାରରେ କ୍ଷତିପୂରଣ ଦିଆଯିବ। ଯେଉଁ ମେଘ ହେଲା ସେ ମଝିରେ ଫୁଲ ଛେକେ କଟିଗଲା, ଆଉ ଯାହା ଗୋଟା ଗୋଟା ଛୁଇଁ ସବୁ ବଳି କି ହେଇଥିଲା ଫୁଲରୁ, ସିଏ ସବୁ ବନ୍ୟା ବାତ୍ୟାରେ ହେଇଗଲା। ଆଉ ପାଣି ତ କିଆରୀରେ ଆଣ୍ଠିଏ ନେଖା, ଯେଉଁ ଗୋଟିଏ ଗୋଟିଏ ଛୁଇଁ ସବୁ ଗଛ, ଆଉ ମୋତେ କିଛି ନାହିଁ। ମୁଗ ନଷ୍ଟ ହେଇଗଲା, ବାତ୍ୟା ପବନ ହେଇଥିଲା, ପବନ ହେଲା, କାଳ ବୈଶାଖୀ ହେଲା, ସବୁ ନଷ୍ଟ ଫଷ୍ଟ କରି ପକେଇଲା। ପାଣି ହେଇଗଲା ବିଲରେ, ପୋକ ଲାଗିଗଲେ, ନଷ୍ଟ ହେଇଗଲା ସବୁ। ସେଇଥିରୁ ଚଳୁଥିଲୁ ଆମେ, ଭଲ ଫସଲ ହେଇଥିଲା। ଆର ବର୍ଷ ସେମିତି ବାତ୍ୟା ହେଲା, ସବୁ ଜାଇ ଫାଇ ହେଇଗଲା, ଯାଛାତ ହେଇଗଲା, ସବୁ ଖରାପ ହେଇଗଲା। ସବୁ ଏ କାଳ ବୈଶାଖୀ ଆଉ ବାତ୍ୟା ବନ୍ୟା, ଆଉ ଆମେ ତାକୁ ଅମଳ କରିପାରିଲୁନୁ, ସେସବୁ ନଷ୍ଟ ଫଷ୍ଟ ହେଇଗଲା। ଆଜ୍ଞା, ପାଣି ହେଇଗଲା, ବର୍ଷା ହେଇଗଲା, ବାତ୍ୟା ହେଲା, ଆଉ ଛୁଇଁ ବି ଗଜା ହେଇଗଲା। ବାତ୍ୟା ସରିଯାଇକି ଏବଂ ବାତ୍ୟା ପରର କ୍ଷୟକ୍ଷତି ଆକଳନ ମଧ୍ୟ ଆମର ଜାରି ରହିଛି। କ୍ଷୟକ୍ଷତି ଆକଳନ ସରିଲା ପରେ ଖାଲି ଡେରାବିଶ ଅଞ୍ଚଳ କାହିଁ, ସମଗ୍ର ଜିଲ୍ଲାରେ ଯେଉଁଠି ଯେଉଁଠି କ୍ଷୟକ୍ଷତି ହେଇଥିବ ଏବଂ ସେଇଟା SDRF ନର୍ମ ଅନୁସାରେ ସେମାନଙ୍କୁ ଆସିଷ୍ଟାନ୍ସ ଦିଆଯିବ। ସେପଟେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବେ କ୍ଷତି ହୋଇଛି ପାନ ଚାଷର। ଏରସମା, କୁଜଙ୍ଗ, ରଘୁନାଥପୁର ବ୍ଲକରେ ପାଖାପାଖି 100 ପାନବରଜ ମାଟିରେ ମିଶିଯାଇଛି। ଅନେକ ବରଜ ଅଧା ଭାଙ୍ଗିଯାଇଛି। ଲକଡାଉନ ପାଇଁ ପାନ ବିକ୍ରି ଓ ରପ୍ତାନୀ ହୋଇପାରୁନଥିଲା। ଅମ୍ଫାନ ଆସି ପୁରା ଉଜାଡ଼ିଦେଲା ପାନ ଚାଷ। ଏବେ ତ ଲକଡାଉନ ସହିତ ପାନ ବିକ୍ରି ହେଉନି। ଏ ବର୍ଜରେ ମିନିମମ 2 ଲକ୍ଷରୁ ଉର୍ଦ୍ଧ୍ୱ ପାନ ଥିଲା, କିନ୍ତୁ ପାନ ତ ଆମେ ଗୋଟେ ବିକିନୁ। ଦେଖନ୍ତୁ, ମୂଳରୁ ପୁରା ଚାଳ ଯାକେ ପାନ ଅଛି, କିନ୍ତୁ ବର୍ଜ ତ ପଡ଼ିଯାଇଛି। ଆମେ ଟେକିବୁ କେମିତି? ଆମର ତ ଘରେ ବି ମାନେ ସଉଦାପତ୍ର ଆଣିବାକୁ ସରକାରଙ୍କ ହାତକୁ ଅନେଇଛୁ। ସରକାର 1000 ଟଙ୍କା ନେଖା ଦେଇଥିଲେ, ସେଇଥିରେ ସେମିତି ଚଳିଥିଲୁ। ପାନ ଜମା ବିକ୍ରି ନ ହେଇକିରି ପଚି ଛଡ଼ି ଯାଇଛି, ବହୁତ ଲୋକ ଅସୁବିଧାରେ ଅଛନ୍ତି। ତେଣୁ ସେ ଅସୁବିଧାରେ ଥିବା ସମୟରେ ପୁଣି ଯେଉଁ ବାତ୍ୟା ମାଡ଼ ପାଇଲେ, ଲୋକ ବହୁ ଯେଉଁ 100-150 ବର୍ଜ ପଡ଼ିଛି, ଏହାକୁ ଯଦି ସରକାର ପ୍ରୋତ୍ସାହନ ନ ଦିଅନ୍ତି ତାହେଲେ ସେ ଚାଷୀ ବହୁତ କ୍ଷତିଗ୍ରସ୍ତ ହେବେ। ଘରଦ୍ୱାରା ବେଶୀ ଭାଙ୍ଗିନି, କିନ୍ତୁ ଏହି 2 ଜିଲ୍ଲାରେ ସବୁପ୍ରକାର ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।